ଘର ନିର୍ବାଚନ ପାଇଁ ରାଜ୍ୟସାରା ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଥିବା ବେଳେ କୋଦଳ ଏନ୍ଏସିରେ ବର୍ତ୍ତମାନ ବିଜେପି ଏବଂ ବିଜେଡ଼ି ମଧ୍ୟରେ କାଟେକି ଟକ୍କର ଦେଖିବାକୁ ମିଳିଛି। ଆଜି ଅନୁରୂପ ଭାବେ ବିଜେଡ଼ି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ଯୁବ ସମାଜସେବୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛି। ତାଙ୍କ ସହିତ ଅଛନ୍ତି ଯୋଡ଼ି ହୋଇଛନ୍ତି ବିଜେପିର ସୂର୍ଯ୍ୟନାରାୟଣ ନାୟକ ଯିଏକି ଚେୟାରମ୍ୟାନ୍ ପ୍ରାର୍ଥୀ ରହିଛନ୍ତି କୋଦଳ। ତାଙ୍କ ସହିତ ଅଧିକ ଆଲୋଚନା କରିବା ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେବେ। ସୂର୍ଯ୍ୟନାରାୟଣ ନାୟକ ଆଉ ମୁଁ ବିଜେପିର କ୍ୟାଣ୍ଡିଡେଟ୍ ହେବା ଯୋଗୁଁ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ହେବା ଯୋଗୁଁ ଖୁସି। କ'ଣ କହିବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିଭଳି ଭାବେ ରଣନୀତି ରହିବ? ବହୁତ ଲୋକ ମୋତେ ସପୋର୍ଟ କରିଲେ, ଆମ ମୋ ନମସ୍କାର ରିପ୍ଲାଏ ଦେଲେ, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଯାହା ଅନୁଭବ କଲି ଆମେ ଜିତିବୁ 100%। କ'ଣ ମୁଦ୍ଦା ନେଇ ଆପଣ ଭୋଟରଙ୍କ ପାଖକୁ ଯିବେ? କୋଦଳାରେ ବହୁତ ସଚେତନ ଭୋଟର ଅଛନ୍ତି। ଆକ୍ଚୁଆଲି ଏଇଟା ଯେଉଁ ସିଷ୍ଟମ୍ଟା ହେଇଛି, ଆଉ ଯେଉଁ ସିଷ୍ଟମ୍ଟା ଆମେ କରିବାକୁ ଚେଷ୍ଟା କରୁଛୁ, ଲୋକ ଆଟଲିଷ୍ଟ ଜାଣିସାରିଲେଣି, ଆଉ ଲୋକ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ। ଆଉ କୋଦଳାର ବିକାଶ ହେଉଛି ମୋର ଲକ୍ଷ୍ୟ, ଆଉ ବାବାଙ୍କ ଦଣ୍ଡେଶ୍ୱରଙ୍କ ପୀଠରେ ମୁଁ ବିକାଶଟା ବଜାୟ ରଖିବି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପାଇଁ ଆଜି ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଆମ ସହିତ ରହିଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପୋଲେଇ ଶ୍ରୀଯୁକ୍ତ। ତାଙ୍କ ଆମେ ଅଧିକ ଆଲୋଚନା କରିବା, କିଭଳି ଭାବେ ପ୍ରାର୍ଥୀପତ୍ର ଦାଖଲ ହେଲା ଏବଂ କିଭଳି ଭାବେ ପ୍ରାର୍ଥୀପତ୍ର ଚୟନ ହେଲା ଏବଂ ରଣନୀତି କ'ଣ ରହିବ, ଯେହେତୁ କୋଦଳା ହେଉଛି ବିଜେଡ଼ିର ଗଡ଼। ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ରଣନୀତି ରହିବ ଆଜି ଆପଣଙ୍କ ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି? ଦେଖନ୍ତୁ, ଏ ଯେଉଁ ପୌର ନିର୍ବାଚନ, ଇଏ ସାରା ରାଜ୍ୟରେ ଶିକ୍ଷିତ ଲୋକଙ୍କର ମତଦାନ ହେବ ଏବଂ କୋଦଳା ଏନ୍ଏସିର କଥା କହିବି, କୋଦଳା ଏନ୍ଏସି ଯେଉଁ ବିକାଶ ଚିନ୍ତାଧାରା ନେଇ ଆମେ ଆଜି ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି ଏବଂ ପ୍ରତ୍ୟେକ ୱାର୍ଡ଼ ନିର୍ବାଚନ ପ୍ରସଙ୍ଗ କରୁଛୁ। ଗୋଟିଏ ମୁଦ୍ଦା ରହିବ ଯେ ପ୍ରଥମେ ଲୋକଙ୍କ ସମସ୍ୟା, ଏଠି ପ୍ରଥମ ସମସ୍ୟା ହେଉଛି ଧାନ, ଚାଷୀଙ୍କର ଧାନ ଉଠାଇଲେଣି ସରକାର ପ୍ରଥମ ମୁଦ୍ଦା ରହିବ। ଦ୍ୱିତୀୟ କଥା ହେଲା ବିକାଶ, ଏଠି କୌଣସି ଜାଗାରେ ନା ଏଠି ପାଞ୍ଚ ସୁବିଧା ଅଛି, ଉର୍ଦ୍ଧ୍ୱର ବସ୍ତି ଏଠି ନା ଏଠି ପାର୍କ ବ୍ୟବସ୍ଥା ଅଛି। କୋଦଳା ଏନ୍ଏସିରେ ଗତ ଦୁଇ ବର୍ଷ ମଧ୍ୟରେ ଯେତିକି ବିକାଶ ହୋଇଛି ତା ତୁଳନାରେ ତିନି ଗୁଣ ଦୁର୍ନୀତି ମଧ୍ୟ ହୋଇଛି, ଏହାକୁ ଆପଣଙ୍କ ପାର୍ଟି ତରଫରୁ କିଭଳି ଦେଖୁଛନ୍ତି? ବିକାଶ ତ ଠିକ ମୂଳରୁ ହେଇନି, ଯାହା ଆପଣ ଦେଖିବେ ଗ୍ରାମାଞ୍ଚଳ ଦେଖିବେ କି ଅନ୍ୟ ରାଜ୍ୟ ଦେଖିବେ ସହର କଥା, ତାହେଲେ ବିକାଶ ଠିକ ମୂଳରୁ ନାହିଁ। ଏଠି କେବଳ ଦୁର୍ନୀତି ଆପଣ ତିନି ଗୁଣ ନାହିଁ, ଏଠି 100 ଗୁଣ ଦୁର୍ନୀତି ହେଉଛି। ତ ଦୁର୍ନୀତିକୁ ନେଇ ଆପଣ କିଭଳି ଦେଖିବେ ଏବଂ ଭୋଟରମାନଙ୍କୁ କ'ଣ ମୁଦ୍ଦା ରହିବ ଆପଣଙ୍କର? ମୁଦ୍ଦା ରହିବ ଲୋକଙ୍କ ସମସ୍ୟା, ଦୁର୍ନୀତି ମୂଳ ଉତ୍ପାଟନ, ତା ସହିତ ବିକାଶ କଥା, ଏଠି ଶିକ୍ଷା, ରାସ୍ତା, ସ୍ୱାସ୍ଥ୍ୟ ଏସବୁ ବିକାଶ କଥା ଚିନ୍ତା କରିବୁ। ଆପଣ ଭାବୁଛନ୍ତି ନିଶ୍ଚିତ ଭାବେ ଆପଣଙ୍କର କ୍ୟାଣ୍ଡିଡେଟ୍ ବିଜୟୀ ହେବେ? ଲୋକଙ୍କର ଆଶୀର୍ବାଦ ଏବଂ ଉତ୍ସାହ ଦେଖିଲେ, ଆଜିର ଉତ୍ସାହ ଦେଖିଲେ ଲୋକ ଜନସାଧାରଣଙ୍କ ଆଶୀର୍ବାଦ ଅଛି, ତାକୁ ବାଧ୍ୟ କରି ଆମେ ନିଶ୍ଚିତ ଜିତିବି ଆଶା କରୁଛୁ। କୋଦଳା ଏନ୍ଏସିରେ ଆଜି ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଅପରପକ୍ଷେ ଶାସକ ଦଳ ବିଜେଡ଼ି ପକ୍ଷରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ତେବେ ରୋଚକ ସ୍ଥିତିରେ ପହଞ୍ଚିଛି ବର୍ତ୍ତମାନ ପୌର ନିର୍ବାଚନ ଏବଂ ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିର ନିର୍ବାଚନ। ଆମ ସହିତ ରହିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଜଣେ ଅଛନ୍ତି ସକ୍ରିୟ କର୍ମୀ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆପଣଙ୍କ ପରିଚୟ ମ୍ୟାଡ଼ାମ? ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମୀରାବାଇ ଦେଉ। କ'ଣ କହିବେ ବିଜେପିର ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିଜେପି ଫେଲ୍ ମାରିଛି ଏବଂ ପୌର ନିର୍ବାଚନରେ କିଭଳି ରଣନୀତି ରହିବ? ଆଜ୍ଞା, ରଣନୀତି ତ ଦୃଢ଼ ରହିବ। ଆମେ ଭାବୁଛୁ ଆମେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ପରାସ୍ତ ହୋଇଥିଲୁ, ଏପଟେ ଆମର ରଣନୀତି ଆମେ ସୁଦୃଢ଼ କରିବୁ। ଆଉ ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବେକାରୀ ସମସ୍ୟା, ଅବହେଳିତ ନାରୀମାନଙ୍କର ପ୍ରଗତି, ଆଉ ଆମର ଏଇଟା ହେଉଛି ଚାଷୀ ପ୍ରବଣ ଏରିଆ, ଚାଷୀମାନଙ୍କର ଉନ୍ନତି, କେମିତି ସେମାନଙ୍କର ଧାନ ପୁଣି ମଣ୍ଡିରେ ପହଞ୍ଚିପାରିବ। ଏପର୍ଯ୍ୟନ୍ତ ବହୁତ ଚାଷୀ ଅଛନ୍ତି ଯେଉଁମାନଙ୍କର ଧାନ ପଡ଼ି ରହିଛି, ମଣ୍ଡି ପର୍ଯ୍ୟନ୍ତ ପହଞ୍ଚିପାରିନାହିଁ। ଆଉ ମିଲର୍ମାନଙ୍କର ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ସେ ତାର ରୋକ କରାଯାଇପାରିବ। ଆଉ ଆମ ମହିଳା ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଆମ ଏଇ ପୌରାଞ୍ଚଳରେ ଉନ୍ନତି ହୋଇପାରିବ, ଆଉ ତା'ର ପ୍ରଗତି ହୋଇପାରିବ। ଆମେ ସତସତ ଚିନ୍ତିତ ରହିବୁ, ଆଉ ରଣନୀତି ଆମର ପୂର୍ବ ଅପେକ୍ଷା ଆହୁରି ଅଧିକ ସୁଦୃଢ଼ ହେବ। ଗ୍ରାମାଞ୍ଚଳରେ ଅଶିକ୍ଷିତ ଭୋଟର ଦେଖାଯାଏ ଏବଂ ଗ୍ରାମାଞ୍ଚଳରେ ଅଶିକ୍ଷିତ ଭୋଟର ଯେଉଁମାନେ କି ଭୋଟ ଦେବାର ଜାଣିନାହାନ୍ତି,
ସେମାନଙ୍କୁ ନେଇ ଏକ ପ୍ରକାର ଶାସକ ଦଳ ମଧ୍ୟ ଫାଇଦା ହାସଲ କରିଥାଏ। କିନ୍ତୁ ସହରାଞ୍ଚଳରେ ଯଦି କହିବା ଭିନ୍ନ, ସହରାଞ୍ଚଳରେ ଅଧିକ ସଚେତନ ଭୋଟର ଥାଆନ୍ତି। ଏହାକୁ କିପରି ଭାବେ ବିଜେପି ସଦୁପଯୋଗ କରିବ? ଆଜ୍ଞା, ସଚେତନ ରହିବା ସ୍ଥଳେ ମଧ୍ୟ କେତେଜଣ ସବୁ ଅନ୍ୟ ରାସ୍ତାକୁ ବାଛି ନିଅନ୍ତି, ସେ ରାସ୍ତାରେ ଆମେ ପ୍ରତି ଜନତାଙ୍କ ପାଖରେ ପହଞ୍ଚିବୁ ଆଉ ସେମାନଙ୍କୁ ସଚେତନ କରାଇବୁ। ସେମାନଙ୍କୁ ବିଜେପିର ବିକାଶଶୀଳ ଆଉ ଆମର ପ୍ରଧାନମନ୍ତ୍ରୀଙ୍କର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସବୁ ବୁଝାଇବୁ ଆଉ ଏଇଭଳି ଭାବେ ଆମେ ରଣନୀତି ପ୍ରସ୍ତୁତ କରିବୁ। ଆଜି ପୌର ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ତାରିଖ ଏବଂ ଶେଷ ଦିନରେ ବିଜେଡ଼ି ଏବଂ ବିଜେପିର ହାଇ ଭୋଲ୍ଟେଜ୍ ପ୍ରାର୍ଥୀପତ୍ର ଦାଖଲର ପ୍ରଚାର ରହିଥିଲା ଏବଂ ବିଭିନ୍ନ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ଧରି, ଶତାଧିକ ସମର୍ଥକମାନଙ୍କୁ ଧରି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ଦେଖିବା ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠାରେ ଯଦିଓ ବିକାଶ ହୋଇଛି, ବିକାଶ ନାଁରେ ହରିଲୁଟ ହୋଇଛି ଏବଂ ତିନି ଗୁଣରୁ ଅଧିକ ଦୁର୍ନୀତି ମଧ୍ୟ ହୋଇଛି। କିଛି ଠିକାଦାର ରାଜନୀତି ଏବଂ ରାଜନୈତିକ ନେତା ଏବଂ ପ୍ରଶାସକଙ୍କୁ ହାତ ବାର୍ଷି କରି କୋଦଳା ଏନ୍ଏସିକୁ ଲୁଟି ସାରିଛନ୍ତି ଏବଂ ବର୍ତ୍ତମାନ ପରିବର୍ତ୍ତନର ଆଭାସ ମଧ୍ୟ ମିଳୁଛି। ଯେତେବେଳେ ବିଜେପି ପକ୍ଷରୁ ଏକ ଦକ୍ଷ ଯୁବ ପ୍ରାର୍ଥୀଙ୍କୁ ବିଜେପି ତରଫରୁ ପ୍ରାର୍ଥୀ କରାଯାଇଛି, ତେବେ ବିକାଶ କିଭଳି ହେବ ଏବଂ ନିର୍ବାଚନରେ କିଏ ବିଜୟୀ ହେବ ତାଙ୍କୁ ନେଇ ବର୍ତ୍ତମାନ କୋଦଳାବାସୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଉଚିତ ପ୍ରାର୍ଥୀ ଦେଖି ସେମାନେ ନିଜର ବହୁମୂଲ୍ୟ ଭୋଟକୁ ଦେବେ ବୋଲି ପ୍ରକାଶ କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।